ମୋର ସେମିତି କିଛି ସ୍ପେସିଫିକ୍ ଯେଉଁ ନଥାଏ କି ବହୁତ ସମୟ ରହିକି ରେଡ଼ି ହେବାର ଅଛି, ବିକଜ୍ ଗୋଟେ ଜିନିଷ ସବୁବେଳେ ମନେ ରଖିବା କଥା, ଯେତେବେଳେ ଆମେ ଫିଲ୍ମ ସୁଟିଂ ପାଇଁ ଯାଉ ତ ସମସ୍ତେ ରେଡ଼ି ଥାନ୍ତି, ଗୋଟେ ଟିମ୍ ଥାନ୍ତି ଯେଉଁଠି 30-40 ପିପଲ୍ କାମ କରନ୍ତି, ତେଣୁ ସବୁକିଛି ସମୟ ହିସାବରେ ହେଲେ ହିଁ ଆଇ ଥିଙ୍କ୍ ଆଉଟପୁଟ୍ଟା ଭଲ ହିଁ ବାହାରେ। ତ ଇଟ୍ସ ଅ କୋପରେସନ୍, ଇଟ୍ସ ଅ ଟିମ୍ ଏଫର୍ଟ, ତେଣୁ ମୁଁ ବି ସେଇଠି କ'ଣ, ମୁଁ ବି ଜଣେ ଟିମ୍ ମେମ୍ବର ହିଁ, ତେଣୁ ମୁଁ କେବେ ବି ଅଧିକ ଟାଇମ୍ ନିଏନି। ବଟ୍ ହଁ, ଯେମିତି କହିଲେ କ୍ୟାରେକ୍ଟର ହିସାବରେ ଆମକୁ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, କିମ୍ବା ଗୀତ ହେଲା ଗୀତରେ ଅଲଗା କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, ସେଇ ହିସାବରେ ଲୁକ୍ ନେବାକୁ ପଡ଼େ। ଏଣ୍ଡ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର ହିସାବରେ ନେଇଥିଲି, ଯେଉଁଟାକି ସାର୍ ଯେମିତି କହିଲେ ମୋ ମନରେ ବି ବହୁତ ଡାଉଟ୍ ଥିଲା କି ମୁଁ ସେଇ କ୍ୟାରେକ୍ଟର କରିବାଟା ପସିବଲ୍ ହେବ କି ନାହିଁ, ସୁଟ୍ କରିବ କି ନାହିଁ, ଗୋଟେ ଓଭରଅଲ୍ ଭ୍ୟୁ ଥାଏ, ଗୋଟେ ଭିଜୁଆଲାଇଜେସନ୍ ଥାଏ। ବଟ୍ ମୁଁ ଗୋଟେ କଥା କହିବି କି ଯେତେବେଳେ ଆପଣ ଗୋଟେ IPS ଦେଖନ୍ତି, ଲୋକଙ୍କର ନର୍ମାଲି ମାଇଣ୍ଡରେ ଆସିଯାଏ କି ସେ ଫାଇଟ୍ କରୁଥିବ, କ୍ରେନ୍ରେ ଝୁଲୁଥିବ, ଆସି କେମିତି ମାରୁଥିବ, ଡିସୁମ୍ ଡିସୁମ୍ ହେଉଥିବ ଗୁଣ୍ଡାମାନଙ୍କ ସାଙ୍ଗରେ। ବଟ୍ ଆକ୍ଚୁଆଲି ସେମିତି ନାହିଁ, ଇଟ୍ସ ଏ ଇନ୍ଭେଷ୍ଟିଗେଟିଂ ପ୍ରୋଜେକ୍ଟ, ଜଣେ ଇନ୍ଭେଷ୍ଟିଗେଟ୍ କରୁଛନ୍ତି ପ୍ରୋଜେକ୍ଟ। ଆଣ୍ଡ ଆକ୍ଚୁଆଲି ଏ ଫିଲ୍ମରେ ବହୁତ କିଛି ଅଛି ଜିନିଷ ଶିଖିବା ପାଇଁ ଦର୍ଶକମାନଙ୍କ ପାଇଁ, ଯେମିତିକି ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ତାଙ୍କ ଭିତରେ ଯେତେବେଳେ ସେମାନେ ଦୁଇଟା ଡିଫରେଣ୍ଟ ପ୍ରଫେସନ୍ରେ ଥାଆନ୍ତି, ଏଣ୍ଡ ଯଦି ତାଙ୍କ ଭିତରେ କେଉଁଠି ହାଇ ରାଙ୍କ୍ ପ୍ରୋଫାଇଲ୍ରେ କିଛି ଗୋଟେ ଡିଫରେନ୍ସ ଆସିଗଲା ତ କେଉଁଠି ନା କେଉଁଠି ଇଗୋ ଟିକେ କ୍ଲାସ୍ ହେଇଯାଏ। ବଟ୍ ତାପରେ ସେମାନେ ତାଙ୍କୁ ଭଲ ପାଇବାକୁ କେମିତି ବଞ୍ଚେଇକି ରଖନ୍ତି। ତାପରେ ଗୋଟେ ଝିଅ ବିଷୟରେ ମଧ୍ୟ ଦେଖାହେଇଛି, ଯିଏ ମାଳତୀ କ୍ୟାରେକ୍ଟର କରିଛନ୍ତି ଆମ ଫିଲ୍ମରେ ଆର୍ଲିନ, ତେଣୁ ତାଙ୍କର ଗୋଟେ କ୍ୟାରେକ୍ଟର ରହିଛି ଯେଉଁଥିରେ ଗୋଟେ ଗାଁର ଝିଅଟେ, ସୁନ୍ଦର ଝିଓ, ଭେରି ସୋଭର ଆଣ୍ଡ ସ୍ୱିଟ୍ ଆଣ୍ଡ, ତ ତାଙ୍କ ସାଙ୍ଗରେ କେମିତି ଟର୍ଚର୍ ହେଉଛି, କେମିତି ତାଙ୍କୁ ଆଡ଼ଭାଣ୍ଟେଜ୍ ୟୁଜ୍ କରୁଛନ୍ତି। ତ ବହୁତ କିଛି ସୋସାଇଟିରେ ହେଉଥିବା ହ୍ୟାପନିଙ୍ଗସ୍ ମଧ୍ୟ ଆମେ ଫିଲ୍ମରେ ଦେଖିଛୁ, ଯେଉଁଟା ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବେ।